ବହୁ କସରତ ଭିତରେ ସିବିଆଇ ପାଇଁ ମିଳିଲା ନୂଆ ନିର୍ଦ୍ଦେଶକ। 1983 ବ୍ୟାଚ୍ର ଆଇପିଏସ୍ ଅଫିସର ରିଷି କୁମାର ଶୁକ୍ଲା ହେବେ ନୂଆ ସିବିଆଇ ବସ୍। ରିଷିଙ୍କ ନାଁରେ ସିଲେକ୍ସନ କମିଟି ମୋହର ମାରିଛି, ତେବେ ତାଙ୍କ ନିଯୁକ୍ତିକୁ ନେଇ ଦେଖାଦେଇଛି ବିବାଦ। ନିଯୁକ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ୍ଗେ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି ଦୁର୍ନୀତି ସମ୍ପର୍କିତ ମାମଲାର ତଦନ୍ତରେ ରିଷି କୁମାରଙ୍କ ଅଭିଜ୍ଞତା ନାହିଁ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ସିଲେକ୍ସନ କମିଟି ରିଷି କୁମାର ଶୁକ୍ଲାଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଥିଲେ। ମଧ୍ୟପ୍ରଦେଶ କ୍ୟାଡରର 1983 ବ୍ୟାଚ୍ର ଆଇପିଏସ୍ ଅଫିସର ରିଷି, ପୂର୍ବରୁ ରିଷି ମଧ୍ୟପ୍ରଦେଶର ଡିଜିପି ମଧ୍ୟ ରହିଥିଲେ। ସେ 2 ବର୍ଷ ପାଇଁ ସିବିଆଇ ମୁଖ୍ୟ ପଦବୀରେ ରହିବେ। ଦେଶର ସର୍ବବୃହତ୍ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ବଜାୟ ରଖିବା ରିଷିଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ।